ନମସ୍କାର, ଜୟ ମା ବରୁଣେଇ। ସୋନାଲିକା କିଚେନ୍ ଖୋର୍ଦ୍ଧାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚିକେନର ଏକ ନୂଆ ରେସିପି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ ଦେଖିବା। ମୁଁ ଏଠି 1.5 କେଜି ଚିକେନ ନେଇଛି। ଚିକେନକୁ ଭଲ ଭାବରେ ଭିନେଗାର ପାଣିରେ ଧୋଇ ଦେଇଛି। ଭିନେଗାର ପାଣିରେ ଧୋଇବା ଦ୍ୱାରା ଚିକେନରେ ଲାଗିଥିବା ବ୍ଲଡ଼ କ୍ଲଟ୍ ଗୁଡ଼ିକ ପରିଷ୍କାର ହୋଇଯାଏ। ତାପରେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଆମେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ମୁଁ 1.5 କେଜି ଚିକେନ ନେଇଛି, ସେଇ ହିସାବରେ ଲୁଣ ପକାଇଛି। ତାପରେ ଆମେ ଦହି ପକାଇବା। ଦହି ପକାଇ ସାରିଲା ପରେ ଭଲ ଭାବେ ଗୋଳେଇକି 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 1.5 କେଜି ଚିକେନ ପାଇଁ ପିଆଜ କାଟି ନେଇଛି। ରସୁଣ, ଅଦା, କଞ୍ଚାଲଙ୍କା, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଚିକେନ ମସଲା, ଆମଚୁର ପାଉଡ଼ର ନେଇଛି। ଦେଖନ୍ତୁ, ତେଲ ଗରମ ହୋଇଯାଇଛି। ସେଥିରେ ଆମେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ, ଗୁଜୁରାତି, କାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଜରି ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ବାଟିକି ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ପେଷ୍ଟ ବନେଇ ନେଇଛି ଆଉ ଭାଜିକି ରଖିଥିବା ମସଲାରେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତାପରେ ଆମେ କଡ଼େଇ ବସେଇବା, ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇବା, ଟମାଟୋ ବଟା ପକାଇବା। ତାପରେ ମସଲାକୁ ଆମେ କଷିବା। ତାପରେ ଆମେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ଚିକେନ ମସଲା ପକାଇବା, ହଳଦୀ ଗୁଣ୍ଡ, ଲୁଣ ପକାଇବା। ଯେହେତୁ ମୁଁ ମ୍ୟାରିନେଟ୍ ସମୟରେ ଲୁଣ ହଳଦୀ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲାକୁ କଷିବା। ତାପରେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମସଲା କଷି ହୋଇଯାଇଛି। ମସଲାରୁ ତେଲ ବାହାରି ଆସିଲାଣି। ବେଶୀ ତାପରେ କଷିବା ଦରକାର ନାହିଁ, ଯେହେତୁ ଆମେ ମସଲାକୁ ଭାଜିକି ବାଟିଛେ। ତାପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ଚିକେନକୁ ମସଲା ସହ ଭଲ ଭାବରେ ମିଶାଇକି କଷିବା। ତାପରେ ଆମେ ତାକୁ ଘୋଡ଼େଇକି ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିକେନ ସିଝି ଆସିଲାଣି। ଚିକେନ ସିଝିବା ପାଇଁ ଅଳ୍ପ ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି, ଭଲ କଲର୍ ବି ଆସିଲାଣି। ଥଣ୍ଡା ହେଲା ପରେ ଆହୁରି କଲର୍ ଆସିଯିବ। ଏମିତି ଟିକେ ମଝିରେ ମଝିରେ ଚେକ୍ କରୁଥିବା ଚିକେନ ସିଝିଲାଣି କି ନାହିଁ। ଦେଖନ୍ତୁ, ଚିକେନ ହୋଇଗଲାଣି। ଏବେ ସେଥିରେ କସ୍ତୁରୀ ମେଥି ପକାଇବା, ଆମଚୁର ପାଉଡ଼ର ଟିକେ ପକାଇବା, ଅଳ୍ପ ଟିକେ ଫ୍ରେଶ୍ କ୍ରିମ୍ ପକାଇବା। ଫ୍ରେଶ୍ କ୍ରିମ୍ ପକାଇବା ଦ୍ୱାରା ସ୍ୱାଦ ଭଲ ଆସିଥାଏ। ବର୍ତ୍ତମାନ ହୋଇଗଲା ପଞ୍ଜାବୀ ଷ୍ଟାଇଲ୍ ଚିକେନ ତରକାରୀ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହିଲି, ନମସ୍କାର।